জিও ଯୋଜନା ପାଇଁ ଆସିଗଲା ଦୁଇଟି ଖୁସି ଖବର। ଯଦି ଆପଣଙ୍କ ପାଖରେ ଜିଓ ଅଛି ଆଉ ଆପଣ ବି ଏଥିରେ ରିଚାର୍ଜ ବଗେରା କରନ୍ତି, ତେବେ ଜାଣି ରଖନ୍ତୁ ପ୍ରଥମ ନ୍ୟୁଜ୍ ଠାରୁ ସେକେଣ୍ଡ ନ୍ୟୁଜ୍ ଟି ଏକଦମ ତଗଡ଼ା, ଯାହାକୁ ଶୁଣିଲେ ଆପଣଙ୍କ ପାଖରେ ଏଇଟା ତ ମତେ ପୂର୍ବରୁ ଦରକାର ଥିଲା। ଆସନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି ଜିଓ ଯୋଜନା ପାଇଁ ଆସିଗଲା ଦୁଇଟି ଗୁଡ୍ ନ୍ୟୁଜ୍ ଏବେ ଏବେ ଭାବିଲି ଆପଣଙ୍କ ସହିତ ଜଣାଇ ଦିଏ। ତା ପୂର୍ବରୁ ଲାଇକ୍ ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମଟି ହେଉଛି ଜିଓ ଲଞ୍ଚ ହେଲା ତାର ଏକ ଶସ୍ତା ପ୍ଲାନ, ମାନେ ଆପଣଙ୍କୁ କମ୍ ପଇସାରେ ଲଙ୍ଗ୍ ଟାଇମ୍ ଭ୍ୟାଲିଡିଟି ମିଳୁଛି। 395 ଟଙ୍କିଆ ଜିଓ ଏକ ନୂଆ ରିଚାର୍ଜ ପ୍ଲାନ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କୁ 84 ଦିନର ଭ୍ୟାଲିଡିଟି। ତେବେ ଏଥିରେ କଣ ବା ଟୋଟାଲ ଉପରେ ଯେଉଁ ନର୍ମାଲି ଆମେ ସମସ୍ତେ ୟୁଜ୍ କରୁଛନ୍ତି, କଣ କାହାକୁ 1.5 GB, 2 GB, 2.5 GB, 3 GB ପର୍ଯ୍ୟନ୍ତ ପର୍ ଡେ ହିସାବରେ ମିଳୁଛି। କିନ୍ତୁ ଏବେ ବି ବହୁତ ଲୋକ ଅଛନ୍ତି ଏତେ ଡାଟା କଣ ହବ, ଖାଲି ଟିକିଏ କାହା ବା ୟୁଜ୍ କରୁଛନ୍ତି। ତେବେ ସେଇ କ୍ଷେତ୍ରରେ ଟୋଟାଲ ଉପରେ ଆପଣଙ୍କୁ 6 GB ଡାଟା ମିଳିବ, 84 ଦିନର ଲଙ୍ଗ୍ ଭ୍ୟାଲିଡିଟି ମିଳିବ, ଅନଲିମିଟେଡ ତ କଥା ହେବା ପାଇଁ ଭଏସ୍ କଲିଂ ବି ମିଳୁଛି, ପ୍ଲସ୍ ଏଥିରେ ଆପଣଙ୍କୁ 1000 SMS ବି ମିଳୁଛି, ଯାହାକି କଣ କମ୍ ପଇସାରେ ଲଙ୍ଗ୍ ଭ୍ୟାଲିଡିଟି ବାଲା ପ୍ଲାନ ଯେଉଁମାନେ ଖୋଜୁଥିବେ ସେମାନେ ମଧ୍ୟ 395 ଟଙ୍କାରେ ଏ ପ୍ଲାନରେ ନେଇପାରିବେ। ଆଉ ଏକ କଣ ଜିଓ ଲଞ୍ଚ ତାର ଫାଇନାନ୍ସିଆଲ ଆପ୍ଲିକେସନ, ତେବେ ଏ ରହିଛି ସେକେଣ୍ଡ ନମ୍ବର ଯୋଉ ଜବରଦସ୍ତ। ତେବେ ଇଏ କଣ ନା ଆପଣଙ୍କର ଫୋନ ପେ, ଗୁଗଲ ପେ, ଯେମିତିକି ଯେତେବେଳେ ସବୁ ଟ୍ରାନ୍ଜାକ୍ସନ ଆପ୍ଲିକେସନ ଅଛି ସବୁଗୁଡ଼ିକୁ ଟକ୍କର ଦେବାକୁ ଯାଉଛି। ଦେଖନ୍ତୁ ଏବେ ଏକ ଅପଡେଟ୍ ରହିଛି, ଜିଓ ଫାଇନାନ୍ସିଆଲ ସର୍ଭିସ ଫାଇନାନ୍ସ ଆପ୍ ଲଞ୍ଚ କରିଛି। ଏହି ଆପ୍ ଜରିଆରେ ୟୁଜର୍ସ ଡିଜିଟାଲ ବ୍ୟାଙ୍କିଂ ସର୍ଭିସ ପରି UPI ଟ୍ରାନ୍ଜାକ୍ସନ, ବିଲ୍ ପେମେଣ୍ଟ ଏବଂ ଇନ୍ସୁରାନ୍ସ ସର୍ଭିସକୁ ମ୍ୟାନେଜ୍ କରିପାରିବେ। ତେବେ ଜିଓ ଫାଇନାନ୍ସ ଆପ୍କୁ ବେଟା ଭର୍ସନରେ ଜେନେରେଟ୍ କରାଯାଇଛି। କମ୍ପାନୀ କହିବା ଅନୁଯାୟୀ ଏହି ଆପ୍ ଜରିଆରେ ଗୋଟିଏ ସ୍ଥାନରେ ସମସ୍ତ ଫାଇନାନ୍ସିଆଲ ସର୍ଭିସକୁ ଉପଭୋଗ କରିପାରିବେ। ଏହି ଆପ୍ ଏୟାରଟେଲ ପେମେଣ୍ଟସ ବ୍ୟାଙ୍କ, ଫୋନ ପେ, ଗୁଗଲ ପେ, ଟାଟା ନ୍ୟୁ ଭଳି ପୂର୍ବରୁ ଥିବା ଫାଇନାନ୍ସିଆଲ ସର୍ଭିସ ଆପ୍କୁ ଟକ୍କର ଦେବ। ତେବେ ଏଥିରେ ତ ଆପଣ UPI ଟ୍ରାନ୍ଜାକ୍ସନ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ, ଯେଉଁ ସବୁ ଫୋନ ପେ, ଗୁଗଲ ପେ ବ୍ୟବହାର କରୁଛନ୍ତି ସେ ସବୁ କରିବା ସହିତ ଅଲଗା ଆପଣ ଫାଇନାନ୍ସିଆଲ ସର୍ଭିସର ମଧ୍ୟ ଲାଭ ଉଠାଇ ପାରିବେ ଜିଓ ଲଞ୍ଚ ହେଲା ତାର ଫାଇନାନ୍ସିଆଲ ଆପ୍ଲିକେସନ।